ସର୍ବପ୍ରଥମେ ମୋର ସମସ୍ତ ଗୁରୁଜନ, ଗୁରୁଜୀ, ଗୁରୁମା ଓ ସମଗ୍ର ସଂସ୍କୃତ ଅନୁରାଗୀ ସୁଧୀବୃନ୍ଦ ତଥା ମୋର ଭାଇ ଭଉଣୀମାନଙ୍କୁ ନମସ୍କାର କରୁଛି। ଆଜି ଶୁଭ ସକାଳରେ, ଆଜି ଶୁଭ ସନ୍ଧ୍ୟାରେ ମୁଁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛି, ଯାହା ଆମ ସମସ୍ତଙ୍କର ପାଇଁ ଫଳପ୍ରଦ ହେବ ବୋଲି ମୋର ଆଶା। ମୁଁ ପ୍ରଦ୍ୟୁମ୍ନ କୁମାର ବଘାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୋର ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ମୁଁ ଖୋଲିଛି, ସେଇ ଚ୍ୟାନେଲ୍ ହେଉଛି ପ୍ରଦ୍ୟୁମ୍ନ କୁମାର ବଘାର। ଏଇ ପ୍ରଦ୍ୟୁମ୍ନ କୁମାର ବଘାର ଚ୍ୟାନେଲ୍କୁ ଆପଣମାନେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିକି ୟାକୁ ଆହୁରି ସାହାଯ୍ୟ କରନ୍ତୁ, କେମିତି କେମିତି ଆଗକୁ ଯିବ ଆଉ କେମିତି ଆମେ ବିଭିନ୍ନ ନୂତନ ବିଷୟବସ୍ତୁ ଗୁଡ଼ିକ ଆଲୋଚନା କରିପାରିବା। ଆଉ ବନ୍ଧୁଗଣ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର ମୁଖ୍ୟ ଲକ୍ଷ୍ୟ ହେଲା ଯେ ମୁଁ ନିଶ୍ଚିତ ଭାବରେ ସଂସ୍କୃତକୁ, ଆମର ଯେଉଁ ସଂସ୍କୃତ ଅଛି, ସାଂସ୍କ୍ରିଟ ଅଛି, ସାଂସ୍କ୍ରିଟର ବିଭିନ୍ନ ଗୁଡ଼ିଏ ବିଷୟ ଅଛି, ଯାହା ଦର୍ଶନ ଶାସ୍ତ୍ର ହେଉ କି ବିଭିନ୍ନ ଗୁଡ଼ିଏ ବେଦ ବେଦାଙ୍ଗ ଇତ୍ୟାଦି ହେଉ, ଯାହାକୁ ଆମେ ହିନ୍ଦୀରେ କିମ୍ବା ଇଂରାଜୀ ଭାଷାରେ ମୁଖ୍ୟତଃ ପୁସ୍ତକରେ ପାଇଥାଉ। ସେଇ ହିନ୍ଦୀ ବା ଇଂରାଜୀରେ ଆମମାନଙ୍କ ପାଇଁ ଟିକେ କଷ୍ଟକର ହେଇଥାଏ, କାହିଁକିନା ଆମର ପିଲାମାନେ ପି ଜି ଲେଭେଲରେ ତାକୁ ଓଡ଼ିଆରେ ପାଇପାରିନଥାନ୍ତି। ଓଡ଼ିଆରେ ଜାଣିବା ପାଇଁ ବା ନିଜର ମାତୃଭାଷାରେ ଜାଣିବା ପାଇଁ ଅସମର୍ଥ ହେଇଥାନ୍ତି। ତେଣୁକରି ତାଙ୍କ ପାଇଁ ଟିକେ ଅସୁବିଧା ହେଇଥାଏ। ମୁଁ ସେଇ ଅସୁବିଧାକୁ ଫିଲ୍ କଲି, ତେଣୁକରି ଆଜି ମୁଁ ଚେଷ୍ଟା କରୁଛି କିଭଳି ଭାବରେ ସେଇ ହିନ୍ଦୀରେ ଥିବା ପୁସ୍ତକମାନଙ୍କୁ ବା ହିନ୍ଦୀରେ ଥିବା ବିଷୟବସ୍ତୁକୁ ବା ସଂସ୍କୃତରେ ଥାଉ କି ଇଂରାଜୀରେ ଥାଉ, ସେ ବିଷୟବସ୍ତୁକୁ ଓଡ଼ିଆରେ ଉପସ୍ଥାପନ କରିବା ପାଇଁ, ଯାହା ଆମମାନଙ୍କ ପାଇଁ, ଆମ ପିଲାମାନଙ୍କ ପାଇଁ, ଆମ ଭାଇ ଭଉଣୀମାନଙ୍କ ପାଇଁ ସହାୟକ ହେବ ବୋଲି ମୋର ଆଶା, ଯାହା ଭବିଷ୍ୟତରେ ଆମକୁ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟରେ ହେଉ କି ନେଟ୍ ପରୀକ୍ଷାରେ ହେଉ କି ନିଜର ପି ଜି ପରୀକ୍ଷାରେ ହେଉ କି ବିଭିନ୍ନ ଗୁଡ଼ିଏ ପ୍ରତିଯୋଗିତାମୂଳକ ପରୀକ୍ଷାରେ ହେଉ ସାହାଯ୍ୟ କରିବ ବୋଲି ମୋର ଆଶା। ଆଜି ଆମର ଆଲୋଚନାର ବିଷୟ ହେଉଛି ବେଦାନ୍ତ ଦର୍ଶନ। ବେଦାନ୍ତ ଦର୍ଶନରେ ବେଦାନ୍ତ ସାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ ଅଟେ। ସେ ବେଦାନ୍ତ ଦର୍ଶନକୁ ଯଦି ଆମେ ଭଲ ଭାବେ ଜାଣିପାରିବା, ତାହେଲେ ଆମେ ବିଭିନ୍ନ ଗୁଡ଼ିଏ ପରୀକ୍ଷାରେ ବିଭିନ୍ନ ଗୁଡ଼ିଏ ବିଷୟରେ ଉନ୍ନତି ଆଣିପାରିବା। ଆଉ ଓଡ଼ିଆ ଭାଷାରେ ଯଦି ଆମେ ବେଦାନ୍ତ ଦର୍ଶନକୁ ବୁଝିଯିବା ବା ବେଦାନ୍ତ ସାର ବହିକୁ, ଯାହା ସଦାନନ୍ଦ ଯୋଗୀ ଦ୍ୱାରା ଲିଖିତ ରଚିତ, ସେଇ ଯଦି ବେଦାନ୍ତ ସାରକୁ ଆମେ ଜାଣିଯିବା, ତାହେଲେ ଏହା ଆମ ପାଇଁ ଭବିଷ୍ୟତରେ ବହୁତ କାମରେ ଆସିବ। ଆମେ ବିଭିନ୍ନ ଗୁଡ଼ିଏ ପରୀକ୍ଷାରେ ମୁଖ୍ୟତଃ ଭଲ ରୂପରେ କ୍ୱେଶ୍ଚନ୍କୁ ଆଟେଣ୍ଡ କରିପାରିବା। ତେଣୁକରି ମୁଁ ଚାହୁଁଛି ଆମ ପିଲାମାନେ ଏଇ ଓଡ଼ିଆରେ କିଛି ଜାଣିପାରନ୍ତୁ, ବୁଝିପାରନ୍ତୁ, କନସେପ୍ଟକୁ କ୍ଲିଅର୍ ହେଇପାରନ୍ତୁ। ପ୍ରଥମ କଥା ହେଲା କନସେପ୍ଟକୁ କ୍ଲିଅର୍ ହେବାଟା। ବେଦାନ୍ତ ସାର୍ ଗୋଟେ ବହୁତ ବଢ଼ିଆ କଥା ଅଛି। ବେଦାନ୍ତ ଦର୍ଶନ ଆମର ଯେଉଁ ଭାରତୀୟ, ପ୍ରଥମତଃ ଭାରତରେ ଷଡ଼୍ ଆସ୍ତିକ ଦର୍ଶନ ଅଛି। ସେଇ ଷଡ଼୍ ଆସ୍ତିକ ଦର୍ଶନ ମଧ୍ୟରୁ ସାଂଖ୍ୟ, ଯୋଗ, ନ୍ୟାୟ, ବୈଶେଷିକ, ବେଦାନ୍ତ ଦର୍ଶନ ଓ ମୀମାଂସା ଦର୍ଶନ, ଏଇ ଷଡ଼୍ ଦର୍ଶନ ବିଷୟରେ ମୁଁ କିଛି କିଛି କହିବା ପାଇଁ ଯାଉଛି ସର୍ବପ୍ରଥମେ। ତ ପ୍ରଥମେ କୁହାଯାଉ ସାଂଖ୍ୟ ଯୋଗ ଦର୍ଶନର କଥା, ଯେଉଁଟା ଯୌଗିକ ଦର୍ଶନ ବୋଲି ଆମେ କହିପାରିବା। ସାଂଖ୍ୟ ଯୋଗ ଦର୍ଶନ ପରସ୍ପର ପ୍ରାୟତଃ ସାମଞ୍ଜସ୍ୟ ଥାଏ। ସାଂଖ୍ୟ ଯେଉଁଠି ଥାଏ, ଯୋଗ ସେଇଠି ଥାଏ। ସାଂଖ୍ୟ ଦର୍ଶନର ପ୍ରାୟତଃ ତତ୍ତ୍ୱକୁ ଯୋଗ ଦର୍ଶନ ସ୍ୱୀକାର କରିଥାଏ। କେବଳ ଈଶ୍ୱର ତତ୍ତ୍ୱ ଯୋଗ ଦର୍ଶନରେ ଅଧିକ ଥାଏ। ସାଂଖ୍ୟ ଦର୍ଶନରେ 25ଟି ତତ୍ତ୍ୱ ହେଲେ ଯୋଗ ଦର୍ଶନରେ 26ଟି ତତ୍ତ୍ୱ ବିଷୟରେ ଆଲୋଚନା ହେଇଛି, କାହିଁକି ନା ସେଠି ଈଶ୍ୱର ତତ୍ତ୍ୱକୁ ବର୍ଣ୍ଣନା କରାଯାଇଛି। ସାଂଖ୍ୟ ଯୋଗ ଦର୍ଶନ ପ୍ରାୟତଃ ଈଶ୍ୱରଙ୍କର ବିଷୟରେ, ପ୍ରକୃତି ପୁରୁଷ ବିଷୟରେ ବର୍ଣ୍ଣନା ଅଛି, ପ୍ରକୃତି ବିଷୟରେ ଆଉ ପୁରୁଷ ବିଷୟରେ ବର୍ଣ୍ଣନା ଅଛି। ପୁଣି ତାପରେ ଆସିବା ଆମେ ନ୍ୟାୟ ବୈଶେଷିକ ଦର୍ଶନ। ନ୍ୟାୟ ଦର୍ଶନ ଯେଉଁଠି ଥାଏ, ଆମେ ସେଠି ବୈଶେଷିକ ଦର୍ଶନଟା ଆପେ ଆପେ ପଳେଇ ଆସିଥାଏ। ତେଣୁକରି ଆମେ ବୈଶେଷିକ ଦର୍ଶନ ବିଷୟରେ କିଛି ଆଲୋଚନା କରିବା ପୂର୍ବରୁ ନ୍ୟାୟ ଦର୍ଶନକୁ ବି ଆମକୁ ଦେଖିବାକୁ ପଡ଼ିଥାଏ। ତେଣୁକରି ଅନ୍ନମ ଭଟ୍ଟ ମଧ୍ୟ ନ୍ୟାୟ ବୈଶେଷିକ ଦର୍ଶନକୁ ନେଇକରି ହିଁ ତର୍କ ସଂଗ୍ରହ, ଯେଉଁ ଆମର ପ୍ରକରଣ ଗ୍ରନ୍ଥ ଅଛି, ତର୍କ ସଂଗ୍ରହକୁ ଉତ୍ତମ ଭାବରେ ଲେଖିଛନ୍ତି। ଯଦି ଆମେ ନ୍ୟାୟ ବୈଶେଷିକ ଦର୍ଶନକୁ ଜାଣିବାକୁ ହେବ, ତାହେଲେ ତର୍କ ସଂଗ୍ରହକୁ, ଅନ୍ନମ ଭଟ୍ଟଙ୍କ ତର୍କ ସଂଗ୍ରହ, ତର୍କ ଭାଷା ଯେଉଁ ଯାହା କେଶବ ମିଶ୍ରଙ୍କ ଦ୍ୱାରା ରଚିତ, ତାକୁ ଦେଖିବାକୁ ପଡ଼ିଥାଏ। ସେଇଟା ନିଶ୍ଚିତ ରୂପରେ ପରମାଣୁବାଦ, ଅଣୁବାଦ ବିଷୟରେ ବର୍ଣ୍ଣନା ଅଛି ସେଇ ନ୍ୟାୟ ବୈଶେଷିକ ଦର୍ଶନରେ, କାହିଁକିନା କଣାଦ ସେଠି ଅଛନ୍ତି ବୈଶେଷିକ ଦର୍ଶନର ପ୍ରବକ୍ତା, ନ୍ୟାୟ ଦର୍ଶନର ଅକ୍ଷପାତ ଗୌତମ। ତେଣୁକରି ଏଇ ଦୁଇ ଦର୍ଶନ ଗଲା ପରେ ଆମକୁ ଆସିଥାଏ ନ୍ୟାୟ, ବୈଶେଷିକ, ସାଂଖ୍ୟ, ୟୋଗ। ସାଂଖ୍ୟ ଆଉ ୟୋଗ ଦର୍ଶନ ପରେ ମୀମାଂସା ଦର୍ଶନ ଆସିଥାଏ। ମୀମାଂସା ଦୁଇ ପ୍ରକାର ସାଧାରଣତଃ, ପୂର୍ବ ମୀମାଂସା ଓ ଉତ୍ତର ମୀମାଂସା। ପୂର୍ବ ମୀମାଂସାରେ ଆମେ ଦେଖିବାକୁ ପାଇଥାଉ, ସେଥିରେ ପୂର୍ବ ମୀମାଂସା ଯେଉଁଟା ଯାଗଯଜ୍ଞ ବିଷୟରେ ବିଶେଷ ଭାବରେ ବର୍ଣ୍ଣନା ଥାଏ, ତେଣୁକରି ତାହାକୁ କୁହାଯାଏ କର୍ମକାଣ୍ଡ। ଆମେ ପୂର୍ବ ମୀମାଂସାକୁ କର୍ମକାଣ୍ଡ କହିପାରିବା। ଆଉ ଯେଉଁ ରହିଲା ଉତ୍ତର ମୀମାଂସା, ଉତ୍ତର ମୀମାଂସାକୁ ସେଥିରେ ଆମେ ଯାଗଯଜ୍ଞ, ସେଥିରେ କର୍ମକାଣ୍ଡ ଥାଏ, ଏଥିରେ ଜ୍ଞାନକାଣ୍ଡ କହିଥାଉ। ଆମେ ଉତ୍ତର ମୀମାଂସାକୁ ଜ୍ଞାନକାଣ୍ଡ କୁହାଯାଏ, କାହିଁକି ନା ଏଥିରେ ଜ୍ଞାନ ବିଷୟରେ, ବ୍ରହ୍ମ ବିଷୟରେ ଇତ୍ୟାଦି, ଆମର ପରମାତ୍ମା ବିଷୟରେ ବର୍ଣ୍ଣନା ଅଛି, ଆତ୍ମା ବିଷୟରେ ବର୍ଣ୍ଣନା ଅଛି, ବିଭିନ୍ନ ଗୁଡ଼ିଏ ତତ୍ତ୍ୱ ବିଷୟରେ ବର୍ଣ୍ଣନା ଅଛି, ମୋକ୍ଷ ବିଷୟରେ ବର୍ଣ୍ଣନା ଅଛି। ତେଣୁକରି ବେଦାନ୍ତ ଦର୍ଶନ ଯେଉଁ ମୋକ୍ଷ ଦର୍ଶନ ଅଛି, ମୋକ୍ଷର ଅଛି, କୈବଲ୍ୟର ବର୍ଣ୍ଣନା ଅଛି, ପରମାର୍ଥର ବର୍ଣ୍ଣନା ଅଛି। ତେଣୁକରି ବେଦାନ୍ତ ଦର୍ଶନକୁ, ଯାହା ଉପନିଷଦର ଶେଷରେ ବି ପ୍ରାୟତଃ ଉପନିଷଦ, ଗୀତା ଆଦିର ସାରକୁ ବର୍ଣ୍ଣନା କରାଯାଇଛି, ତେଣୁକରି ଆମେ ବେଦାନ୍ତ ଦର୍ଶନକୁ ବେଦର ଅନ୍ତରରେ ଥିବା ଯୋଗୁଁ ବେଦାନ୍ତ କହିଥାଉ। ତେଣୁକରି ଉତ୍ତର ମୀମାଂସାକୁ ବେଦାନ୍ତ କୁହାଯାଏ। ପୂର୍ବ ମୀମାଂସାକୁ ଯଦି ଆମେ ମୀମାଂସା କହିବା, ଉତ୍ତର ମୀମାଂସାକୁ ବେଦାନ୍ତ କହିବା, ଯେଉଁଟା ଜ୍ଞାନକାଣ୍ଡ ସହିତ ସଂଶ୍ଳିଷ୍ଟ ଅଟେ। ତ ବେଦାନ୍ତ ଦର୍ଶନ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିରୁ ଆମେ ଜାଣିଛୁ, ଉପନିଷଦ ମାନଙ୍କର ଯେଉଁଟା ମୁଖ୍ୟ ସାରଭୂତ, ତାକୁ ବେଦାନ୍ତ ଦର୍ଶନ ଯେହେତୁ କୁହାଯାଏ। ବେଦାନ୍ତ ଦର୍ଶନ ଆମ ପାଇଁ ବା ସମଗ୍ର ସମାଜ ପାଇଁ, ସମଗ୍ର ପୃଥିବୀ ପାଇଁ ବହୁତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏଇ ବେଦାନ୍ତ ଫିଲୋସଫି ଯେଉଁଟା ଶ୍ରୀମଦ୍ ଗୀତା ହଉ, ଆମର ଯେଉଁ ବ୍ରହ୍ମସୂତ୍ର ହଉ, ଶଙ୍କରାଚାର୍ଯ୍ୟ ବ୍ୟାଖ୍ୟା ସହିତ ଯେଉଁ ବ୍ରହ୍ମସୂତ୍ର ଅଛି, ସେଇ ବାଦରାୟଣ ବ୍ୟାସଙ୍କର ବିରଚିତ, ତାର ସମଗ୍ର ଉପନିଷଦ ଯେଉଁ ଅଛି, କେତେ ଗୁଡ଼ିଏ କହନ୍ତି 108 ହଉ କି 102 ହଉ କି ଆଉ ଯେତେ ବି ଉପନିଷଦ ଥାଉ, ତାର ମୁଖ୍ୟ ମୁଖ୍ୟ ତତ୍ତ୍ୱମାନଙ୍କର ବିଷୟରେ ଯେଉଁଠି ବିବେଚନା ହେଇଛି, ତତ୍ତ୍ୱମସୀ ଇତ୍ୟାଦି ଚତୁର୍ ମହାବାକ୍ୟ ବିଷୟରେ ଯେଉଁଠି ବର୍ଣ୍ଣନା ହେଇଛି, ସେଇ ପଞ୍ଚମହାବାକ୍ୟ ଇତ୍ୟାଦିଙ୍କ ଯେଉଁ ବର୍ଣ୍ଣନା ଅଛି, ପଞ୍ଚମହାବାକ୍ୟ ସରି, ସେଟା ବେଦାନ୍ତ ଦର୍ଶନରେ ଆମେ ପାଇଥାଉ। ତେଣୁକରି ବେଦାନ୍ତ ଦର୍ଶନ ନିଶ୍ଚିତ ଭାବରେ, ଯେଉଁ ବେଦାନ୍ତ ଦର୍ଶନ ଆଲୋଚନା କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବେଦାନ୍ତ ଦର୍ଶନ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଏଇ ବେଦାନ୍ତ ଦର୍ଶନ ଯଦି ଆମେ କେଉଁ କୌଣସି ବ୍ୟକ୍ତି ଯଦି ନେଟ୍ ପରୀକ୍ଷାରେ ଏପିୟର କରୁଛି, ନେଟ୍ ହେଉ କି ସେଟ୍ ହେଉ କି ଜେଆର୍ଏଫ୍, ଯେକୌଣସି ପରୀକ୍ଷାରେ ହେଉ, କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ହେଉ, ବିଶ୍ୱବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ହେଉ, ବେଦାନ୍ତ ଦର୍ଶନ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ବହୁତ ଗୁଡ଼ିଏ ଆସିଥାଏ। ସେ କ୍ୱେଶ୍ଚନ୍କୁ ଯଦି ଆମେ କନସେପ୍ଟ କ୍ଲିଅର ନଥିବା, ଠିକ୍ ଭାବରେ କରିପାରିବା ନାହିଁ। ତେଣୁକରି ବେଦାନ୍ତ ଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ, ବେଦାନ୍ତ ଦର୍ଶନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କହିଲି ମୁଁ ବେଦାନ୍ତ କାହିଁକି ହେଲା, ଉପନିଷଦ, ବିଭିନ୍ନ ସମସ୍ତ ଉପନିଷଦର ସାରଭୂତ ତତ୍ତ୍ୱ ଥିବା ଯୋଗୁଁ, ସରି, ସାରଭୂତ ତତ୍ତ୍ୱ ଥିବା ଯୋଗୁଁ ଆମେ ଏହାକୁ ବେଦାନ୍ତ ଦର୍ଶନ କହିଥାଉ। ଆଉ ପୁଣି ବେଦର ଅନ୍ତରେ ସମସ୍ତ ଉପନିଷଦ ଥାନ୍ତି। ବେଦର ଅନ୍ତିମ କାଳରେ ଉପନିଷଦ ଗୁଡ଼ିକର ରଚନା ହେଇଛି। ତେଣୁକରି ସେଇ ଉପନିଷଦ ମାନଙ୍କର ଯେଉଁ ମୁଖ୍ୟ ବିଷୟବସ୍ତୁ ବେଦାନ୍ତରେ ଥିବା ଯୋଗୁଁ ଆମେ ତାହାକୁ ବେଦାର ଅନ୍ତ ବା ବେଦାନ୍ତ କହିଥାଉ, ଯାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଡିସ୍କସନ୍ ସମୟରେ ବା ଆମେ ବେଦାନ୍ତ ସାର ଭିତରକୁ ପ୍ରବେଶ କରିବା, ସେତେବେଳେ ଆମେ ନିଶ୍ଚିତ ଭାବରେ ବୁଝିପାରିବା। ଆପଣମାନେ ବୁଝିପାରିବେ ବୋଲି ମୋର ବି ଆଶା। ଏଇ ବେଦାନ୍ତ ଦର୍ଶନର ମୁଖ୍ୟ ବିଷୟବସ୍ତୁକୁ ଜାଣିବା ପାଇଁ ହେଲେ ଆମକୁ ବେଦାନ୍ତ ସାର ପଢ଼ିବାକୁ ପଡ଼ିଥାଏ, ଯାହା ଯୋଗୀ ସଦାନନ୍ଦଙ୍କ ଦ୍ୱାରା ବିରଚିତ ଅଟେ। ଆଉ ବେଦାନ୍ତ ସାରର ବିଭିନ୍ନ ଗୁଡ଼ିଏ ଟୀକା ଗ୍ରନ୍ଥ ଅଛି। ବେଦାନ୍ତ ସାର ଟୀକା ଗ୍ରନ୍ଥ ବିଷୟରେ ମୁଁ ପ୍ରଥମେ କହିବାକୁ ଚାହୁଁଛି। ବେଦାନ୍ତ ସାର ତ ଲେଖିଦେଲେ ଆମର ସଦାନନ୍ଦ ଯୋଗୀ। ସେଥିରେ ମୁଖ୍ୟତଃ ତିନିଟି ଟୀକା ଆମକୁ ଦେଖିବାକୁ ମିଳେ, ଯେଉଁଟା ପ୍ରସିଦ୍ଧ ଟୀକା ଅଟେ। ତାହା ହେଉଛି ସୁବୋଧିନୀ ଟୀକା, ଯାହା ଶ୍ରୀ ନୃସିଂହ ସରସ୍ୱତୀ ବିରଚିତ କରିଛନ୍ତି ବା ଟୀକା କରିଛନ୍ତି। ଶ୍ରୀ ନୃସିଂହ ସରସ୍ୱତୀଙ୍କୁ ନରହରି ମଧ୍ୟ କୁହାଯାଏ, ନୃସିଂହାଶ୍ରମ ମଧ୍ୟ କୁହାଯାଏ। ସୁବୋଧିନୀ ଟୀକା ପ୍ରଥମ ଟୀକାଟା ଯେଉଁଟା। ଦ୍ୱିତୀୟ ଟୀକା ହେଲା ବିଦ୍ୱତ୍ ମନୋରଞ୍ଜନୀ, ବିଦ୍ୱାନ ମନୋରଞ୍ଜନୀ, ବିଦ୍ୱତ୍ ମନୋରଞ୍ଜନୀ। ତ ଏଇ ବିଦ୍ୱତ୍ ମନୋରଞ୍ଜନୀ ଟୀକା ପ୍ରାମାଣିକ ଦୃଷ୍ଟିରୁ ଅତ୍ୟନ୍ତ ସମୀଚୀନ ଅଟେ। ଏ ଟୀକାର ନିର୍ମାତା ସ୍ୱାମୀ ରାମତୀର୍ଥ ଜ୍ୟୋତି କୁହାଯାଏ। ସ୍ୱାମୀ ରାମତୀର୍ଥ ଜ୍ୟୋତି ବିଦ୍ୱତ୍ ମନୋରଞ୍ଜନୀ ଟୀକାକୁ କରିଛନ୍ତି। ତାପରେ ତୃତୀୟ ଟୀକାଟା ଆମର ହେଲା ବାଲବୋଧିନୀ ଟୀକା। ବାଲବୋଧିନୀ ଟୀକାକୁ ଆପଦେବ ଯେଉଁ କହୁ ଆମେ, ଆପଦେବ ଗୋଟେ ବିଶିଷ୍ଟ ବିଦ୍ୱାନ ଥିଲେ ଦର୍ଶନର। ଆମର ଭାରତୀୟ ଦର୍ଶନରେ ବିଶିଷ୍ଟ ବିଦ୍ୱାନ ଥିଲେ ଆପଦେବ। ଆପଦେବ ଦ୍ୱିତୀୟ ଏହାକୁ ବାଲବୋଧିନୀ ଟୀକାକୁ ଲେଖିଛନ୍ତି। ଆଉ ବେଦାନ୍ତ ଦର୍ଶନର ମୁଖ୍ୟ ପ୍ରତିପାଦ୍ୟ ବିଷୟବସ୍ତୁ ଗୁଡ଼ିକ ହେଲା ଏହା, ଏହାର ଉପଜୀବ୍ୟ କାବ୍ୟ ମଧ୍ୟ ଅଛି, ମାଣ୍ଡୁକ୍ୟ, ମୁଖ୍ୟତଃ ଏହା ମାଣ୍ଡୁକ୍ୟ ଉପନିଷଦ ଓ ବିଦ୍ୟାରଣ୍ୟ ସ୍ୱାମୀକୃତ ପଞ୍ଚଦଶୀ ଗ୍ରନ୍ଥରୁ ଏହା ଉପଜୀବ୍ୟ ହୋଇଅଛି ବା ଉଦ୍ଧୃତ ହୋଇଅଛି। ଏହାର ବିଷୟବସ୍ତୁ ଏଥିରୁ ଉଦ୍ଧୃତ ହୋଇଅଛି। ତ ମାଣ୍ଡୁକ୍ୟ ଉପନିଷଦ ଆଉ ପଞ୍ଚଦଶୀ, ବିଦ୍ୟାରଣ୍ୟ ସ୍ୱାମୀକୃତ ପଞ୍ଚଦଶୀ, ଏଇ ଦୁଇଟି ଯେଉଁ ଅଛି ଆମର ପୁସ୍ତକ, ସେଇ ଗ୍ରନ୍ଥରୁ ଏଇ ଆମର ବେଦାନ୍ତ ସାରଟା ତତ୍ତ୍ୱମାନଙ୍କୁ ଆଣିଅଛି ବୋଲି କହିବାକୁ ହେବ ଆମକୁ। ତ ବେଦାନ୍ତ ସାର ପ୍ରତ୍ୟେକ ଗ୍ରନ୍ଥରେ ଯେଭଳି ଭାବରେ ମଙ୍ଗଳାଚରଣ ଶିଷ୍ଟ ପରମ୍ପରା ଅନୁସାରେ ବା ଗ୍ରନ୍ଥର ନିର୍ବିଘ୍ନ ପରିସମାପ୍ତି ପାଇଁ ମଙ୍ଗଳାଚରଣ ଇତ୍ୟାଦି କରାଯାଇଥାଏ, ବିଭିନ୍ନ ଆଶୀର୍ବାଦାତ୍ମକ ହେଉ କି ନମସ୍କାରାତ୍ମକ ହେଉ କି ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ କରାଯାଇଥାଏ, ଠିକ୍ ସେଇଭଳି ଭାବରେ ଆମର ଏଇ ବେଦାନ୍ତ ଦର୍ଶନରେ ମଧ୍ୟ, ବେଦାନ୍ତ ସାର, ସରି, ବେଦାନ୍ତ ସାରରେ ଯେଉଁ ସ୍ୱାମୀ ସଦାନନ୍ଦ ଯୋଗୀ ମଧ୍ୟ କ'ଣ କରିଛନ୍ତି? ଶିଷ୍ଟ ପରମ୍ପରା ଅନୁସାରେ ମଙ୍ଗଳାଚରଣ କରିଛନ୍ତି, ମଙ୍ଗଳାଚରଣ କରିଛନ୍ତି। ତ ମଙ୍ଗଳାଚରଣ ହେଉଛି କ'ଣ? ଅଖଣ୍ଡం ସଚିତାନନ୍ଦಂ ଆବାଂ ମାନସଗୋଚରମ୍, ଅଖଣ୍ଡం ସଚିତାନନ୍ଦం ଆବାଂ ମାନସଗୋଚରମ୍, ଆତ୍ମାନହମଖିଳାଧାର, ଆତ୍ମାନଃ ଅଖିଳାଧାରମ୍ ଆଶ୍ରୟେଭୀଷ୍ଟସିଦ୍ଧये। अखण्डं सचितानन्दम् अवाङ्मनसगोचरम् आत्मानः अखिलधारम् आश्रये अभीष्टसिद्धये। ଏଇ ହେଉଛି ମଙ୍ଗଳାଚରଣ। ଅଖଣ୍ଡ ସଚିତାନନ୍ଦମ୍ ଆବାଙ୍ମନସଗୋଚରମ୍ ଆଶ୍ରୟଭୀଷ୍ଟସିଦ୍ଧये, ଆବାଙ୍ମନସଗୋଚରମ୍ ଆତ୍ମନଃ ଅଖିଳାଧାରः ଆଶ୍ରୟ ଅଭୀଷ୍ଟସିଦ୍ଧये। ଏଠାରେ ଅଖଣ୍ଡ ସଚିତାନନ୍ଦ ନାମ, ଅଖଣ୍ଡ ଯାହା ନ ଖଣ୍ଡ, ଯସ୍ୟ ଖଣ୍ଡନ ନାସ୍ତି, ଯାହାର ଖଣ୍ଡନ ନାହିଁ, ଯେ ଖଣ୍ଡ ବି ଖଣ୍ଡିତ ନୁହନ୍ତି, ସେଇ ଅଖଣ୍ଡ, ଅଖଣ୍ଡ ଶକ୍ତି, ଅଖଣ୍ଡ ପ୍ରତିଭାଯୁକ୍ତ, ଅଖଣ୍ଡ ଶରୀରଯୁକ୍ତ, ଅଖଣ୍ଡ ଅଖଣ୍ଡ ବ୍ୟକ୍ତି, ସେଇ ସତ୍ ଚିତ୍ ଆନନ୍ଦମୟ, ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ, ସତ୍ ଜଗୋ ଚିତ୍ ଜଗୋ ଆନନ୍ଦ, ସେଇ ସତ୍ ସ୍ୱରୂପ, ଚିତ୍ ସ୍ୱରୂପ, ଆନନ୍ଦ ସ୍ୱରୂପ, ବାଙ୍ଗ ମନସ ଗୋଚର, ମନସରୁ ଯୋ ମନସଃ ଅଗୋଚର, ମନର ଅଗୋଚର ଯୋଉ ବାହାରେ, ଇନ୍ଦ୍ରିୟତୀତୟ, ଯେ ଇନ୍ଦ୍ରିୟମାନଙ୍କର ଠାରୁ ବହୁ ଦୂରରେ, ଯେ ଇନ୍ଦ୍ରିୟମାନଙ୍କର ଆଗୋଚର ନୁହନ୍ତି। ଆମର ଅଛି, ଉପନିଷଦରେ ବି ଅଛି, ସେଇ ଇନ୍ଦ୍ରିୟମାନଙ୍କ ଠାରୁ ଆଗରେ ଯିଏ, ଯିଏ ସତ୍ ଚିତ୍ ଆନନ୍ଦଯୁକ୍ତ, ଯେ ପୁନଃ ଅଖଣ୍ଡ, ସେଇ ପରମାତ୍ମାଙ୍କୁ ଆତ୍ମନଃ ଅଖିଳାଧାର, ସେଇ ପରମାତ୍ମାଙ୍କୁ ଆତ୍ମନଃ ଅଖିଳାଧାର, ଅଖିଳ ଆଧାର, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ସ୍ରଷ୍ଟା, ଅଖିଳ ଆଧାର, ସେଇ ବିଶ୍ୱ ବ୍ରହ୍ମାଣ୍ଡର ଯେ ଆଧାର, ଯେ ଆଶ୍ରୟ ଅଭୀଷ୍ଟ ସିଦ୍ଧये, ଯେ ସମଗ୍ର ପଞ୍ଚମ ସ୍ଥାବର ଜଙ୍ଗମ ପ୍ରପଞ୍ଚର ଆଶ୍ରୟଭୂତ, ଆଶ୍ରୟ ନାମ ସୃଷ୍ଟି ସ୍ଥିତି ଲୟର ଆଧାରଭୂତ, କାରଣଭୂତ, ସେଇ ଅଭୀଷ୍ଟ ସିଦ୍ଧये, ସେଇ ଅଭୀଷ୍ଟ, ସମଗ୍ର ଅଭୀଷ୍ଟମାନଙ୍କର ଯେ ସିଦ୍ଧି ପାଇଁ ପ୍ରାପ୍ତ ଅଟନ୍ତି, ସିଦ୍ଧି ପାଇଁ ମୁଖ୍ୟ ଅଟନ୍ତି, ସିଦ୍ଧିର କାରଣ ଅଟନ୍ତି, ସେଇ ସଚିତାନନ୍ଦ ପରମାତ୍ମାଙ୍କୁ ମୁଁ ସଦାନନ୍ଦ ଯୋଗୀ ପ୍ରଣାମ କରୁଛି ବା ନମସ୍କାର କରୁଛି ବୋଲିକିରି ସେଠାରେ କହିଛନ୍ତି। ଆମେ ବର୍ତ୍ତମାନ ଦେଖିବା ଏଇ ବହିରେ କ'ଣ ଅଛି ମଙ୍ଗଳାଚରଣ ବିଷୟରେ।